ସାମ୍ବାଦିକ ଗୋଲକ ସୁତାରଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ମାହାଙ୍ଗା ବ୍ଲକ ସାହା ନିଆଜପୁରରେ ବରିଷ୍ଠ ସାମ୍ବାଦିକ ଭକ୍ତଚରଣ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ଗୋଲକ ଚନ୍ଦ୍ର ସୁତାର ଏକାଧାରରେ ଜଣେ ନିର୍ଭୀକ, ସ୍ପଷ୍ଟବାଦୀ, ନିରଳସ ଓ ସାଲିସ ବିହୀନ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ଦ୍ୱାରା ପ୍ରଦର୍ଶିତ ମାର୍ଗରେ ଆଜିର ଯୁବପିଢ଼ି ଅଗ୍ରସର ହେବାକୁ ଆୟୋଜିତ ସ୍ମୃତିଚାରଣ ସଭାରେ ବକ୍ତମାନେ ମତ ପୋଷଣ କରିଥିଲେ। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ପଣ୍ଡିତ ହୃଷିକେଶ ରଥ ସ୍ୱର୍ଗତ ଗୋଲକ ସୁତାରଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଅଧ୍ୟାପକ ଉମାକାନ୍ତ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଡକ୍ଟର ଏକାଦଶୀ ପ୍ରଧାନ, ବିଦୁଲତା ପ୍ରଧାନ, ଶଶିଭୂଷଣ ଷଡ଼ଙ୍ଗୀ, ବିବେକାନନ୍ଦ ପାଣି, ସ୍ମୃତି କମିଟି ସମ୍ପାଦକ ପ୍ରତାପ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱର୍ଗତ ସୁତାରଙ୍କ ସାନ ଭାଇ ଧୀରେନ୍ଦ୍ରନାଥ ସୁତାର ସ୍ମୃତିଚାରଣ କରିବା ସହ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପାଞ୍ଚ ଜଣ ବରିଷ୍ଠ ସାମ୍ବାଦିକ ଅଭୟ ଜେନା, ଅକ୍ଷୟ କୁମାର ଦାସ, ବଲ୍ଲଭ ଚରଣ ପଲ୍ଲୀ, ଶଶିଭୂଷଣ ଷଡ଼ଙ୍ଗୀ ଓ କରୁଣାକର କରଙ୍କୁ ଗୋଲକ ସୁତାର ସ୍ମୃତି ସମ୍ମାନରେ ସମ୍ମାନିତ କରିଥିଲେ। ଏଥିରେ ସାମ୍ବାଦିକ ମନୋଜ ଆଚାର୍ଯ୍ୟ, କବି ପ୍ରତିଭା ଦାସ, ପ୍ରଫୁଲ୍ଲ ସିଂ, ସାମ୍ବାଦିକ ବିଜୟ ଜେନା, ନରେନ୍ଦ୍ର ପରିଡ଼ା, ଅଜୟ ଜେନା, ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆ, ଅକ୍ଷୟ ଦାସ ପ୍ରମୁଖ ଯୋଗ ଦେଇ ବକ୍ତବ୍ୟ ରଖିଥିଲେ। ସାଲେପୁରରୁ ଅଭିଜେନାଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍ ଡଟ୍ ଇନ୍।